ଦେଶର ଅର୍ଥନୀତି ପାଇଁ ଖୁସି ଖବର। ରେକର୍ଡ ସ୍ତରରେ ପହଞ୍ଚିଛି ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର। 3 ସେପ୍ଟେମ୍ବରରେ ଶେଷ ହୋଇଥିବା ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାର 8.895 ଆରବ ଡଲାର ବୃଦ୍ଧି ସହ 642.453 ଆରବ ଡଲାରରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ତଥ୍ୟ ଜାରି କରାଯାଇଛି। ଫରେନ୍ କରେନ୍ସି ଆସେଟ୍ରେ ବୃଦ୍ଧି ଯୋଗୁଁ ଏପରି ହୋଇଥିବା ଜଣାପଡ଼ିଛି, ଯାହାକି ବିଦେଶୀ ମୁଦ୍ରା ଭଣ୍ଡାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। 3 ସେପ୍ଟେମ୍ବରରେ ଶେଷ ସପ୍ତାହରେ ଫରେନ୍ କରେନ୍ସି ଆସେଟ୍ 8.213 ଆରବ ଡଲାରରୁ ବୃଦ୍ଧି ପାଇ 579.813 ଆରବ ଡଲାରରେ ପହଞ୍ଚିଥିଲା। ଡଲାରରେ ହିସାବ କରାଯାଉଥିବା ଫରେନ୍ କରେନ୍ସି ଆସେଟ୍ରେ ୟୁରୋ, ପାଉଣ୍ଡ ଓ ୟେନ୍ ଆଦି ଅନ୍ୟ ବିଦେଶୀ ମୁଦ୍ରାର ମୂଲ୍ୟ ବୃଦ୍ଧି ମଧ୍ୟ ସାମିଲ ଥାଏ। ଏହି ସପ୍ତାହରେ ଦେଶର ଗୋଲ୍ଡ ରିଜର୍ଭ ମଧ୍ୟ 64.2 କୋଟି ଡଲାର ବୃଦ୍ଧି ପାଇ 38.083 ଆରବ ଡଲାରରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।